हेलो संग माने नमस्कार मुड़िया बोल लवली मु वेलकम करछि मो YouTube चैनल को संग माने आपन मान सब केमती छथि मते निहाती कमेंट करि कहबे आशा करछि आपन माने बहुत बढ़िया रहथिबे मु भी बहुत बढ़िया रहछि आ संग माने देखु सकल सकल उठि काम मोर स्टार्ट हे जाइ छि माने सकल उठि कि फास्ट भाबी थिली आज कपड़ा नै कि माने सकल सकल नै कि सुखेबी किंतु हेइ परलानी जे कामडा भाबी छुइ थिनि से केबे भी हेइ परिबोनी माने कल राति रे कपड़ा उडा सब धोइ देथली खुशी रो वाता बापा रो मोर आ तपुर भी धोइ देथली भाबीली कि सकल उठि जल्दी सुखेइ देले माने 9:30 10টা বেলা যেমন শুখি যাব তো মু টিকে ডেরি রে গলি ছাত কো না ছাত রে এত জোরে খরা পড়ি যাইতলা কি লাগুতলা যে 10:30টা 11টা টাইম হেইছি তো মু সেতি পাই ছাত রে বসি বলি ভাবিতলা বসে বি পারিলি নি আর ঘরে বি কিছু কাম করি কি যাই না ঘরে ঝাড়ু পোছা কিছু বি করি কি যাই না মু বলি আ কপড়া শুখে দেই কি আসে কালে যে কপড়া গুড়া কো ধুই কি রাখিতলা তো মু ঘরে রুম রে হি রাখি দেইতিলি মানে বাথরুম রে তো বালটি টপ ফপ হেলা বলকু জমার জায়গা হইনি তো সেতি আই মু রুম রে গা ধুয়া ধুই কি রাখি দেইলি সকাল উঠলি যেমন যে সঙ্গে সঙ্গে শুখেই দেবি তো সেতি ମୁଁ ସାଙ୍ଗମାନେ ଭାବିଥିଲେ ଏଇଆ ହେଲେ ଖୁସି ବାପାଙ୍କର ବି ନାଇଟ୍ ଡ୍ୟୁଟି ଚାଲିଛି ନା ତ ମୁଁ ଭାବିଲି କି କପଡ଼ା ଶୁଖେଇ ଦେଇକି ଆସେ ନହେଲେ ଖଡ଼ଖଡ଼ା ଆବାଜ କଲି ମାନେ ଖାଲି ଘର ଝାଡ଼ୁ ଆଉ ପୋଛା କରିବାର ମୋତେ ଅଛି ରାତିରେ ତ ସବୁ ବାସନ ଫାସନ ଧୁଆଧୁଇ ମୁଁ କରିଦିଏ ଖାଲି ଯାହା ମାନେ ସକାଳର କାମଟା ମୋର ଝାଡ଼ୁ ଆଉ ପୋଛା କାମଟା ରହିଯାଏ ବାକି ଆଉ ତ ସେଇଆ ଭାବିକି ମୁଁ କହିଲି ଆଗ ଯାଉଛି କପଡ଼ା ଶୁଖେଇ ଦିଏ ତାପରେ ନହେଲେ ଖରା ଯଦି ବେଶୀ ହେଇଯିବ ନା ତ ମାନେ ଜମାରୁ ବି ମାନେ କପଡ଼ା ଶୁଖେଇ ହେଉନି ଆଖି ଅନେଇ ବି ହେଉନି ପୁରା ତ ଦେଖନ୍ତୁ ମୁଁ କପଡ଼ା ଶୁଖେଇକି ଆସିଲା ପର୍ଯ୍ୟନ୍ତ ଏମାନେ ଶୋଇଛନ୍ତି ତିନି ଜଣ ଯାକ ତ କାଲି ଖୁସି ବାପା ଆଣିଥିଲେ କିଛି ପରିବା ନା ତ ମୁଁ ତାକୁ ଜମାରେ ବି ସଜେଇକି ରଖିନଥିଲି ଆଉ ସେଠି ଲେଟ୍ରେ ଆଣିଥିଲେ ନା 7:30 ବେଳକୁ ଆଣିଥିଲେ ତ ମୁଁ ଭାବିଲି କି ସକାଳୁ ସକାଳୁ କରିବି ଆଉ ବ୍ୟାଗ୍ରୁ କାଢ଼ିଦେବି ମାନେ ଖୁସି ମା ତାର ପୁରା ଖଣ୍ଡିଆ ଖାଣ୍ଡି କରିଦେଉଛି କାମୁଡ଼ା କାମୁଡ଼ି କରିଦେଉଛି ତ ମୁଁ ଆପଣଙ୍କୁ ସେମାନେ ଦେଖୁଛି ଦେଖନ୍ତୁ ଖୁସି ମା କେମିତି ବାଇଗଣ ଗୁଡ଼ାକ କେମିତି କାମୁଡ଼ି ଦେଉଛି ଆଉ କଞ୍ଚା ପରିବା ଖାଇବା ପାଇଁ ତାକୁ ବହୁତ ବଢ଼ିଆ ଲାଗେ ବାଇଗଣ ହେଉ କଲରା ହେଉ ମାନେ କଲରା ପିତା ଏତେ ହେଉଛି ତ ମୁଁ ଖାଇପାରେନି କିନ୍ତୁ ସିଏ ତାର କଞ୍ଚା ପରିବା ସବୁ ଖାଇଦେବ ଏମିତିକି ଭେଣ୍ଡି ଫେଣ୍ଡି ସବୁ ତାକୁ ମାନେ ଯେତିକି କଞ୍ଚା ପରିବା ଅଛି ସେ ସବୁଥିରୁ ଖଣ୍ଡେ ଖଣ୍ଡେ ଛିଡ଼େଇକି ଖାଇଦେବ ଆଉ ତାକୁ ଭଲ ଲାଗେ ବୋଧେ ତ ବେଶିକି ବାଇଗଣ ସେ ସବୁବେଳେ ବାଇଗଣ ହିଁ ବେଶୀ କାମୁଡ଼ି ଦିଏ ଆଉ ସେ ବାଇଗଣ ଗୁଡ଼ା କାମୁଡ଼ି ଦେଇକି ରଖିଦେଲେ ସେ ତ ପୁରା କାମୁଡ଼ିକି ପୁରା କଳା ପଡ଼ିଯାଉଛି କାମୁଡ଼ି ସାରିଲା ପରେ ରଖିଦେଲା ପରେ କଳା ପଡ଼ିକି ସାଙ୍ଗେ ପଚି ବି ଯାଉଛି ତ ସେଥିପାଇଁ ନା ମୋତେ ତଳେ ପରିବା ରଖିବା ପାଇଁ ଡର ଲାଗୁଛି ଆଉ ଖୁସି ବାପା କହୁଛନ୍ତି କହିଲେ ଉପରେ ଟେକିକି ରଖିବା ପାଇଁ ହେବ ତ କେଇଠି ଆଉ ରଖିବୁ କ'ଣ ଚାହୁଁ ଖୁସିର ହାତ ଏବେ ସବୁଆଡ଼େ ଟିକେ ଟିକେ ପାଇଗଲାଣି ମାନେ ତା ହାଇଟ୍ ଅନୁସାରେ ତ ରୋଷେଇ ଘରଟାର ସବୁ ସ୍ଲାବ ଫ୍ଲାବ ଅଛି ତ ତାର ହାତ ତ ପାଇଗଲାଣି ତ କେଇଠି ଆଉ ଲୁଚେଇକି ରଖିବି ତ ଯାହା ହେଉଛି ହଉ ଯାହା ଖାଉଛି ଖାଉ କିନ୍ତୁ ସିଏ ଏତେ ଚାଲାକ ସବୁ ପନିପରିବା ଖାଉଛି କେବେ ଲଙ୍କା କିନ୍ତୁ ଆଜି ପର୍ଯ୍ୟନ୍ତ ଖାଇନି ଆଉ ଯେଦିନ ଲଙ୍କା ଖାଇବ ତା ଅବସ୍ଥା ପୁରା ଢିଲା ହେଇଯିବ ଆଉ ଘରେ ଲଙ୍କା ବି ରୁହେ ନା ତ ସେଇଥିପାଇଁ ସାଙ୍ଗମାନେ ଦେଖନ୍ତୁ କେତେ ଛୋଟ କିଚେନ୍ଟା ଆଉ କେତେ ଛୋଟ ରୁମ୍ଟା ସେଇଥିରେ ବି ଆଡ଼ଜଷ୍ଟ କରିବା ପାଇଁ ପଡ଼ୁଛି ଦିନଯାକ ଖୁସି ଏତେ ମାନେ ହଇରାଣ କରିଦେଉଛି ମୋତେ ଘରଟା ପୁରା ଖାଲି ଅସନା କରି ରଖୁଛି ମାନେ ଆପଣମାନେ ବିଶ୍ୱାସ କରିବେନି ମୁଁ ଦିନକୁ ମାନେ 7 ଥର ଘର ପୋଛା ଲଗାଉଛି ଏଇଟା ସକାଳୁ ଥରେ ତ ଲଗାଇଲି ଫେରେ ଦେଖନ୍ତୁ ଆମେ ଜଳଖିଆ ଖାଇବୁ ନା ତ ଖୁସି ଆମ ସାଙ୍ଗରେ ଯାହା ହେଲେ ଖାଇବ ତ ସେଗୁଡ଼ା ନେଇକି ସବୁ ଘର ସାରା ବିଞ୍ଚି ଦେବୁ ତ ସେଇଟା ଥରେ ତା'ପରେ ସିଏ ତା'ର ମୁଁ ରୋଷେଇବାସ କରୁଥିବି ନା ତ ପାଣି ନେଇକି ଘର ସାରା ଢାଳୁ ସେଇଟା ତିନି ଥର ହେଇଗଲା ତ ଆମେ ଖାଇଲା ବେଳକୁ ବି ଥରେ ତ ମୋର ଗୋଟେ ଅଭ୍ୟାସ ଅଛି ନା ଖାଇସାରିଲା ପରେ ଆଉ ଥରେ ମାନେ ଆମେ ଖାଇସାରିଲା ପରେ ସେ ପୁଣି ଆଉ ଥରେ ମାନେ ଭାତ ଗୁଡ଼ା ସବୁ ପକାଇଦେବ ନା ଘର ସାରା ତ ସେଇଟା ମୋତେ ପୁଣି ପୋଛା ମାରିବା ପାଇଁ ପଡ଼ିବ ପୁଣି ମୁଁ ବାସନ ମାଜି ସାରିଲା ପରେ ମୋର ଗୋଟେ ଆଦତ ଅଛି କି ମାନେ ବାସନ ମାଜି ସାରିଲା ପରେ ଘର ଟିକେ ପାଣି ପାଣି ହେଇଯାଏ ନା ତ ସେଥିପାଇଁ ମୁଁ ପୁରା ଘରଟା ସାରା ପୋଛା ଲଗାଏ ପୁଣି ସନ୍ଧ୍ୟାବେଳେ ଥରେ ପୋଛା ଲଗାଏ ତ ଏମିତି ସାଙ୍ଗମାନେ ପୋଛା ଲଗାଇ ଲଗାଇ ଏକ ମୋର ଦିନ ଯାକ ଟାଇମ୍ କଟିଯାଉଛି ଆଉ କେବଳ ଖୁସି ମା ପାଇଁ କାହିଁକିନା ସେ ଦେଖନ୍ତୁ କେତେ ଛୋଟ ଅଛି ନା ତ ସିଏ କ'ଣ ଜାଣିଛି ସିଏ ସବୁବେଳେ ସବୁଆଡ଼େ ଇଆଡ଼ୁ ସିଆଡ଼ୁ ଜିନିଷ ଗୁଡ଼ା ଆଣିକି ଘରେ ପକାଇ ଦେଉଛି ନହେଲେ ଯାହା ହାତରେ ଆସୁଛି ତାହା ସେ ଢାଳି ଦେଉଛି ତ ସେଥିପାଇଁ ବେଶିକି ପାଣି ସିଏ ବହୁତ ଢାଳେ କହିବ ମାମା ପାଣି ପିଇବେ ଆଉ ଦେଇକି ଘରେ ଢାଳିଦେବ ତ ଏମିତି ସାଙ୍ଗମାନେ ସେ ପୁରା ମୋତେ ହାଲିଆ କରିଦେଉଛି ଦିନସାରା ଆଉ ଘର ପୋଛିବା କାମଟା ହିଁ ବେଶୀ ମୋତେ ପଡ଼ୁଛି ନହେଲେ ଆଉ କୌଣସି କାମ ଏତେ ପଡ଼େନି ତ ଆମର ଏଠି ପାଣିର ଅସୁବିଧା ଅଛି ବୋଲେ ସାଙ୍ଗମାନେ ମୁଁ ଜମାର ପୋଛା ୟୁଜ୍ କରୁନି ହାତରେ ଏକା ପୋଛା ଲଗାଇ ଦେଉଛି ତ ଟିକେ ଜଷ୍ଟ ଲେଟ୍ ହେଉଛି କିନ୍ତୁ ବଢ଼ିଆ ହେଉଛି ସାଙ୍ଗମାନେ ତ ପୋଛା ଲଗାଇ ସାରିଲା ପରେ ଯାଇକି ଗାଧୋଇ ପାଧୋଇକି ଆସିଗଲି ଆଉ ଖୁସି ମା ବି ମୁଁ ପୋଛା ଲଗାଇଲା ବେଳେ ସେଠି ଉଠିଯାଇଲା ପୁଣି ତା'ର ସିଏ ଶୋଇବ ବୋଲି ଭାବିଲି କିନ୍ତୁ ଶୋଇଲାନି ମୁଁ ଯାଇକି ସାଙ୍ଗେ ସାଙ୍ଗେ ଗାଧୋଇ ଦେଇକି ପଳାଇ ଆସିଲି ଆଉ ଏଠି ତା ପାଇଁ ଟିକେ ବି ସୁଜି କରିଦେଉଛି ଖୁସି ପାଇଁ ତାଙ୍କର ଉଠିକି ସେ ଗାଧୋଇ ଯାଇଛନ୍ତି ଆଉ ସେ ମନ୍ଦିର ଯିବେ ନା ସବୁ ମଙ୍ଗଳବାର ଗୁରୁବାର ଶନିବାର ସେ ମନ୍ଦିର ଯାଆନ୍ତି ତ ମୁଁ ତ ଯିବିନି ଆଉ ସିଏ ତାଙ୍କର ଜଣେ ଯିବେ ତ ମୁଁ ଏପଟେ ଖୁସି ପାଇଁ ଟିକେ ଫାଷ୍ଟ ସୁଜି ବସାଇଦେଲି ତା'ପରେ ସେପଟେ ଟିକେ ଚାହା ବସାଇଦେବି ଆଉ ତପୁ ବି ଉଠିନାହିଁ ନା ସେ ଉଠିଲେ ଚାହା ଖୋଜିବ ତ ତା ପାଇଁ ବି ଟିକେ ଚାହା ବନେଇବାର ଅଛି ତ ତ ଏପଟେ ସୁଜି ବସାଇ ଦେଇଛି ସେପଟେ ଚାହା ବସାଇ ଦେଇଛି ଆଉ ସେପଟେ ଇଣ୍ଡକ୍ସନରେ ନା ମୁଁ ଭାତ ବସାଇ ବୋଲି ପାଣି ବି ଗରମ କରିଦେଇଛି ଆଉ ଏପଟେ ଦେଖନ୍ତୁ ଚାଉଳ ବି ଧୋଇ ନେଲି ପାଣି ବି ଗରମ ହେଇଗଲାଣି ନା ତ ମୁଁ ଗାଧୋଇ ଆସିକି ଆଗ ଠାକୁର ପୂଜା କରିଦେଲି ତା'ପରେ ଭାତ ପାଇଁ ପାଣି ବସାଇ ଦେଲି ତା'ପରେ ସୁଜି କଲି ତା'ପରେ ଏଠି ଚାହା ବସାଇ ଦେଲି ଆଉ ଦେଖନ୍ତୁ ପାଣି କେତେ ଧୀରେ ଧୀରେ ଆସୁଛି ଆଉ ଖୁସିଆ ପାଇଛି ଠିଆ ହେଇ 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 2ରୁ 3 ବାଲ୍ଟି ପାଣି
ହେଲା ତ ସେ ନେଇକି ଯାଇଛନ୍ତି ଗାଧେଇବା ପାଇଁ, ଫେର ମୋତେ କହିକି ଯାଇଛନ୍ତି କି ମୋ ପାଇଁ ପାଣି ଟିକେ ପୁରେଇକି ବାଥରୁମ୍ ପାଖକୁ ଆଣିଦେବ, ମୁଁ ନେଇଯିବି। ତ ଦେଖନ୍ତୁ ମୁଁ କେତେ କଷ୍ଟରେ ଟିକେ ଟିକେ ପାଣି ଫୁଲ୍ କରୁଛି, ଫେର ନେଇକି ତାଙ୍କୁ ଦେବି। ତ ସାଙ୍ଗମାନେ ଏମିତି ହିଁ ସମସ୍ୟା ଏଠି, ମାନେ 12 ଗୋଟେ ପାଖରୁ ପାଣି ଠିକ୍ଠାକ୍ ଆସିବ, ଟିକେ ଟାଙ୍କିରେ ଚଢ଼ିବ, ତାପରେ ଏଇ ସକାଳ ଟାଇମ୍ଟା ହିଁ ବେଶୀ ଟେନସନ୍, ମାନେ ସକାଳୁ ଜମାରୁ ବି ପାଣି ଉଠେଇନି, ଆଉ ଯେତେ ମୋଟର ଚାଲୁ କର ଯାହା କର ଅପ୍ଡାଉନ୍ ହେଇକି ଆସିବ। ତ ଏମିତି ସାଙ୍ଗମାନେ ଏମିତି ପରିସ୍ଥିତି ବି ଆମର ହେଇଯାଉଛି ଥରେ ଥରେ, କେବଳ ପାଣି ପାଇଁ ଏକା। ଆଉ ଏଇ ରୁମ୍ରେ ନା ବହୁତ ପ୍ରୋବ୍ଲେମ୍ ହେଲାଣି, ଆଉ ଭାବୁଛି ରୁମ୍ଟା ଚେଞ୍ଜ କରିବି, କିନ୍ତୁ ଖୁସି ବାପାଙ୍କର ଏ ରୁମ୍ ଚେଞ୍ଜ କରିବାର ଇଚ୍ଛା ନାହିଁ, ମୋତେ ବି ଇଚ୍ଛା ନାହିଁ ସତ କଥା, କିନ୍ତୁ କେବଳ ବାଧ୍ୟ ହେଉଛି ଖାଲି ରୁମ୍ ଚେଞ୍ଜ କରିବା ପାଇଁ। ଏ ରୁମ୍ରେ ନା ବହୁତ ପ୍ରୋବ୍ଲେମ୍ ଦେଖେଇଲାଣି, ଆଉ ଯେମିତିକି ପାଣି ପ୍ରୋବ୍ଲେମ୍ ଅଛି, ଆଉ ବାଥରୁମ୍ ପ୍ରୋବ୍ଲେମ୍ ବି ଅଛି, ଆଉ କିଛି କିଛି ମାନେ ଏମିତି ମାନେ କଡ଼ ମାର୍ବଲରୁ ବାହାରୁଛି ସବୁ, ଏମିତି ମାନେ ମାନେ କ'ଣ ଟାଇପ୍ର ଗୋଟେ କେଞ୍ଚୁଆ ଭଳିଆ ବାହାରୁଛି। ତ ସେଗୁଡ଼ା ଦେଖିଲେ ମୋତେ ଡର ଲାଗୁଛି, ଖୁସି ବି କେତେବେଳେ ଯାଉଛୁ ନା ତା ଉପରେ ବି ଚଢ଼ିଯାଉଛି, ସେଗୁଡ଼ା ମୋତେ ଡର ମାଡ଼ୁଛି। ଖୁସି ବାପା ଯାଇଥିଲେ ଯେଉଁ ମନ୍ଦିର, ସିଆଡ଼ୁ ଆସିଲା ବେଳେ ବାଟରୁ ଆଣିଥିଲେ ସମୋସା ଆଉ ତପୁ ଖାଇବ ବୋଲି, ଆଉ ତପୁ ଆଉ ତା ଭାଇନା ଦୁଇ ଜଣ ଖାଇଲେ। ଆଉ ମୋ ଖୁସି ମାଆକୁ ଦେଖନ୍ତୁ, ତା'ର ଗୋଟେ ନୂଆ ବହି ଆସି, ଏଟାକୁ ମୁଁ 4 ବହି ହେଇଗଲାଣି ସେ ଚିରିବାର, ଆଉ ଏଟା ବି କେଇଦିନ ଚିରିବ ତା'ର ବି ହିସାବ ନାହିଁ। ତ ଆର ବହିଟା ବି ଏମିତି ସେମ୍ ଟୁ ସେମ୍ ଥିଲା, ତ ସେଇଟା ବି ଚିରିଗଲା। ତ ଏ ବହିଟା ନା ବହୁତ ବଢ଼ିଆ, ସବୁ ଜିନିଷ ଏଇ ବହିରେ ଦେଇଛି, ମାନେ ଛୋଟ ପିଲାମାନଙ୍କ ପାଇଁ ଏ ବହିଟା ବହୁତ ବଢ଼ିଆ। ତ ଖୁସି ବାପା ତା ପାଇଁ ଗୋଟେ ନେଇ ଆସିଲେ, ଆଜି ବି ତା'ର ଚିରି ଯାଇଥିଲା ନା, ତ ସେଥିପାଇଁ ନେଇ ଆସିଲେ। ତ ଏଠି ଦେଖନ୍ତୁ ସେ ପୁରା ଖୁସି ହେଇଯାଉଛି ବହି ଦେଖିକି। ତା'ପରେ ସାଙ୍ଗମାନେ ଘରର କିଛି ରାସନ ଜିନିଷ ସରିଯାଇଥିଲା, ଆଉ ସବୁଠୁ ବଡ଼ କଥା ହେଉଛି ମୋ ଖୁସି ମାଆର ଛତୁଆ ସରିଯାଇଛି, ଆଉ ମୋତେ ସେଇଟା କରିବାର ଅଛି। ଆଉ ଗାଁରୁ ଆସିଲା ପରେ 4-5 ଦିନ ପରେ ହିଁ ସରିଗଲା ବୋଧେ, ଆଉ ଜମାରୁ ବି ମୁଁ ଛତୁଆ ବନେଇନି। ତା'ପରେ ତ ସେ ସୁଜି ସେମିଆ ଏଗୁଡ଼ା ଖାଇକି ରହିଯାଉଥିଲା, ତ ଛତୁଆ ବି ତାକୁ ଟିକେ ଦରକାର, ସେଥିପାଇଁ ମୁଁ ଛତୁଆ ବି ତାକୁ ବନେଇକି ଏବେ ପର୍ଯ୍ୟନ୍ତ ବି ଦିଏ। ଆଉ ଏଠି ଖୁସି ବାପା ସବୁ ଘରର ରାସନ ଜିନିଷ ବି ଆଣୁଛନ୍ତି, ତ ସେ ଦୋକାନରେ ହିସାବ କରିଥିଲେ ହେଲେ ବି ଘରେ ହିସାବ କରିନଥିଲେ ନା, ତ ମୁଁ ତାଙ୍କୁ ଏଠି ଅଧା ଅଧା କାଢ଼ିକି ଦେଉଛି ସେ ହିସାବ କରିବେ ବୋଲି। ତ ମାନେ ଦୁଇଜଣ ଯାକ ମିଶିକି ଏଠି ହିସାବପତ୍ର ଚଲେଇଛୁ, ଖୁସି ବାପାଙ୍କୁ ମୁଁ କହୁଛି ଗୋଟେ ଗୋଟେ, ସେ ତାଙ୍କର ହିସାବ ବୁଝିନି। ତ ସାଙ୍ଗମାନେ ଆପଣମାନଙ୍କୁ ମୁଁ ରୁମ୍ କଥା ସେୟାର କରୁଥିଲି, ତ ଏ ରୁମ୍ରେ ଯେତିକି ମାନେ ଆମେ ସେଟିଂ କରିକି ରଖୁଛୁ ନା, ଧର ଫଟୋ ଯେଉଁ ଲଗେଇଛୁ ଆଉ କିଛି ଜିନିଷ ଏମିତି ରଖିଛୁ, ତ ସେଗୁଡ଼ା କାଢ଼ିବା ବି ବହୁତ କଷ୍ଟ। ସେଥିପାଇଁ ଖୁସି ବାପା କହୁଛନ୍ତି ହଉ ଯାହା ହେଉଛି ହଉ ଏଇଠିକି ରହିଛୁ। ଆଉ ତା'ପରେ ମୋତେ ଏଇ ରୁମ୍ଟା କାହିଁକି ଭଲ ହେଉଛି ନା, ମୁଁ ବହୁତ ଆଗରୁ ଏଇ ରୁମ୍ରେ ରହୁଛି, ମାନେ ପ୍ରଥମେ ଯେବେଠୁ ଆସିଲି ଏଇ ରୁମ୍ ଛଡ଼ା ମୁଁ ଅଲଗା ରୁମ୍ ଚେଞ୍ଜ କରିନି, ତ ଏଠୁ ଯିବା ପାଇଁ ଆଉ ଭଲ ବି ଲାଗୁନି। ତ ଯେତେଥର ବି ଇଚ୍ଛା କରୁଛି ଏ ରୁମ୍ରୁ ଆଉ ଗୋଟେ ରୁମ୍କୁ ସିଫ୍ଟ ହେବି, କେବେ ବି ହେଇ ବି ପାରୁନି, ଦେଖାଯାଉ କେଇଦିନ ହେଉଛି। କିନ୍ତୁ ଏବେ ରୁମ୍ ଚେଞ୍ଜ କରିବାର ବହୁତ ଇଚ୍ଛା ଅଛି, କାହିଁକି ନା ଆକ୍ଚୁଆଲି ଆପଣମାନେ ବି ନିହାତି ଜାଣିପାରୁଥିବେ ମାନେ ବାଥରୁମ୍ ପ୍ରୋବ୍ଲେମ୍ ହେଲା ମାନେ କେତେ କଷ୍ଟ ରହିବା। ତ ସେଇଥିପାଇଁ ସାଙ୍ଗମାନେ ଏଠି ଆଉ ରହିବି ହେବନି, ବାସ୍ ଖୁସି ପାଇଁ ଏକା। ଏମିତିରେ ତ ସିଏ ତ 10 ବାଥରୁମ୍ ଥାଏ ନା, ତ ବାଥରୁମ୍ର ପ୍ରୋବ୍ଲେମ୍ ହେଲା ମାନେ ଆପଣମାନେ ଜାଣିଥିବେ କେତେ କଷ୍ଟ ରହିବା। ଏବେ ରାସନ ଜିନିଷ ଗୁଡ଼ାକ ସବୁ ସାଇଜିକି ରଖିପାରିବାର ଟାଇମ୍ ଆଉ ନାହିଁ, ଖାଲି ଏବେ ଖାଲି ଖୁସି ପାଇଁ ଖୋଲି ଖୋଲିକା ଦେଖେଇ ଦେଉଛି ମାନେ କେଇଟା କେତେ ଟଙ୍କା କ'ଣ ସେ ହିସାବ କରିନେବେ। ତା'ପରେ ମୁଁ ମୋର ରୋଷେଇବାସ ବି ଅଧା କରିଛି, ମାନେ ଯେମିତି ହଳଦୀ କାଲି ରାତିରେ ସରିଯାଇଥିଲା ନା, ତ ରାତିରେ ହଳଦୀ ଆଣନ୍ତିନି ବୋଲି ଖୁସି ବାପା ଆଣିନଥିଲେ, ଏବେ ସକାଳୁ ଯାଇକି ଆଣିଲେ। ମୁଁ ଛୁଇଁ ଆଳୁ ବେସର କରିବି ଆଉ ଡାଲି ତ ସେଠି ମାରିଦେବି, ଛୁଇଁ ଆଳୁ ବେସର କରିବି ବୋଲି ଛୁଇଁ ଆଉ ଆଳୁ ବାଇଗଣ ସିଝେଇ ଦେଇଛି। ଏହିପରି ରୋଷେଇବାସ ସାରି ଖାଇ ପିଇକି ଟିକେ ସାଙ୍ଗମାନେ ମୁଁ ରେଷ୍ଟ ନେଇ ଯାଇଥିଲି, ତା'ପରେ ଉଠିକି ଘର ପର ଟିକେ ସଫା ସୁତୁରା କରିଥିଲି। ଆଉ ଖୁସି ବାପା ଗୋଟେ ଆଣିଥିଲେ ଗୋଟେ ପିଜୁଳି, ବହୁତ ବଡ଼ ପିଜୁଳି ଗୋଟେ, ତ ତାକୁ ଏବେ କାଟାକୁଟି ବିଟ୍ ଲୁଣ ପକେଇକି ପୁରା ଭଲ ଭାବରେ ଗୁଳାଗୁଳି କରି ସାଙ୍ଗମାନେ ଆଣିଛନ୍ତି, ଆଉ ମୋ ପାଟିରେ ତ ବହୁତ ଜଣ ନାଳ ଗଲାଣି। ତ ଚାଲନ୍ତୁ ଆମେ ବି ଗୋଟେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ତ ସାଙ୍ଗମାନେ ଆପଣମାନେ ନିହାତି କମେଣ୍ଟ କରି କହିବେ କି ପିଜୁଳିରେ ଲୁଣ ଲଙ୍କା ପକେଇ ଖାଇଲେ କେମିତି ଲାଗେ। ତ ମୋତେ ତ ବହୁତ ବଢ଼ିଆ ଲାଗେ, ଏମିତି ବି ବହୁତ ମାନେ ବହୁତ କଞ୍ଚା କଞ୍ଚା, ଟିକେ ଜଷ୍ଟ ପାଚି ପାଚି ଆସିଲା, ମୋତେ ବହୁତ କଞ୍ଚା ଫିଲ୍ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ଏଠି ଚିକି ବି ଆସିଥିଲା ଖୁସି ସହିତ ଖେଳିବା ପାଇଁ, ତ ଚିକିକୁ ନା ଯାହା ଦେଲେ ସେ ତାହା ଖାଇଦେବ, ତା'ର କିଛି ଟେନସନ୍ ନାହିଁ, ଏତେ ରାଗ ହେଇଛି ହେଲେ ବି ସେ କହୁଛି ମୁଁ ଖାଇବି। ଦେଖନ୍ତୁ ପୁରା ମାନେ ହାତ ନିଜେ ପୁରେଇକି ଖାଉଛି, ତ ତାକୁ ତପୁ କହୁଛି କି ରାଗ ହେଇଛି ଖା ନା, କିନ୍ତୁ ଖୁସିକୁ ଦେଖ, ଖୁସି କହୁଛି ନା ଲଙ୍କା ପଡ଼ିଛି ମୁଁ ଖାଇବିନି, କିନ୍ତୁ ଚିକିର କୌଣସି ଖାତିର ନାହିଁ, ସେ କହୁଛି ମୁଁ ସବୁ ଖାଇଯିବି। ସବୁ ଖାଇବାଟା ଏକା ଭଲ ସାଙ୍ଗମାନେ, ତ ଏତେ ରାଗ ହେଇଥିଲା ନା, ତ ସେଥିପାଇଁ ମୁଁ ଛୁଆମାନଙ୍କୁ ଦେଲି ନାହିଁ, କାହିଁକିନା ଆମେ ଏକା ଖାଇଦେଲୁ। ଆଉ ପିଜୁଳି ତ ଖୁସି ପାଇଁ ତ ମାନେ ଟିକେ ମନା, ତାକୁ ଟିକେ ଥଣ୍ଡା ହେଇଛି ନା, ତ ସେଥିପାଇଁ ତାକୁ ପିଜୁଳି ଫିଜୁଳି ଦିଏନି, ଆଉ ଚିକିକି ଥଣ୍ଡା ହେଇନଥିଲା, ତ ତାକୁ ଟିକେ ଜଷ୍ଟ ଚଟେଇଦେଲେ, ତ ଯେହେତୁ ରାଗ ରାଗ ଥିଲା ନା, ତା ପାଟିକୁ ମୋତେ ବଢ଼ିଆ ଲାଗିଲା, ଆଉ ସେ ବି ଟିକେ ଟିକେ ଖାଇଦେଲା। ତ ସାଙ୍ଗମାନେ ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ, ଯଦି ଭିଡ଼ିଓଟା ଭଲ ଲାଗିଥିଲା ତାହେଲେ ନିହାତି ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୋ ଚ୍ୟାନେଲ ଯଦି ଆପଣମାନେ ନୂଆ ଅଛନ୍ତି ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରୁଛନ୍ତି।